Hi friends, hello, good morning. Samastanku asa korcha apan sabalar dibe. Mu bi bahut bhalo rechi. Mor bahut din pore long vlog gude asichi. Bahut din na vlog hi korne apan sapote kaam re biji. To eta apan mane ghor ta china china laguthibo. Eta hocche ama ghor baji pore asichi. Kai kina apan mane kon hobo agku dekhle jani pare kahi bi nebe thu. Bicharti mona dukho kari basichi. मु किछ खाइनि घरु एमति पुरा जल्दी जल्दी पड़े छी आ एंदिके बिस्किट कोन गान खाइबी बले मते कहि दउना ते पड़ पूरी बना दउना फ्रेंड्स मु आसी कि चा ही बसेई छी मते कहि चा देलेनी निजे कहले सब निजे निजे काम रे व्यस्त बहुत बिजी अछन समस्ते मु चा बसि दिजी समस्ते पीबे मोर कोन काम आ ग्रो छी अपन मन देखली कर परे मु कते काम करू मामा कुटणा नै ओदा गोदरे छचीबी तबाड़ी पाऊनी ये टकली मिला हम तार टकली मिलूनी मुझको आरा किसी सब जिन सब पढ़ता पढ़ा पढ़ जी को आरा किसी भी मोते मिलूनी कितने सब पढ़ जी जिन सब गेम थी पढ़ जी किसी देखा जाए मुझे ये जानती हो मुझे डर होती ना सी सब जिन सब पढ़ कौन रोज जानता ये इसलिए फाइनली और दला छिची दी जाती दे तू पीबो पीबो नहीं पीबो को मारी की दे दे हाँ इतना रेडी बढ़े बजे मो काम होला मटन रोसी करी बात मटन मर बसी ची आउ ये गरम पानी मटन पाई बस आउ समस्त कौन कर चलां तो देखिवा काम सब बिजी कदली भजा छाड़ी की पड़ी छी मम्मा ସେବାସ ସବୁ ସରିଗଲାଣି ଆଉ ଯାହା କାମ ସବୁ ଅଛି ସବୁ ବସିଛନ୍ତି ପିଲାମାନେ ଏଇଠି ମାଉସୀ ଏଠି କୁଣ୍ଡେଇ ହେଉଛନ୍ତି ସେ ବି ରୋଷେଇରେ ବିଜି ଥିଲେ ମୋର ଯେତିକି କାମ ଆସି ସରିଯାଇଛି ଆଜି ହେଉଛି ମୋ ଭଉଣୀର ତାଙ୍କର ପୁଅର ତରଫରୁ ଗୁଆ ଆସୁଛି ତାର ବହୁତ ଜଲ୍ଦି ମ୍ୟାରେଜ୍ ଡେଟ୍ ଆଜି ବି ଫିକ୍ସ ହେଇଯିବ ତ ଚାଲନ୍ତୁ କହିଦେଲି ତ ଅସଲ କଥାଟା ତ ଶାଶୁଘର ଆସିବାର ଟାଇମ୍ ହେଇଗଲାଣି ଆଉ ଆଜି ଆମର କ'ଣ କ'ଣ ରୋଷେଇ ଆସିଛି ସେଇଟା ଟିକେ ଦେଖାଇଦେବି ରୋଷେଇ ହେଇଛି ଚିଲି କୋବି ଆଉ ଏଇଟା ମଟନ୍ର ଲୁକ୍ ଏମିତି ହେଇଛି ମଟନ୍ ମୁଁ ରୋଷେଇ କରିଛି ଦହି ବାଇଗଣ ହେଇଛି ମାଉସୀ ଏଇଟା କରିଛନ୍ତି କାକୁଡ଼ି ସାଲାଡ଼ କାଟିକି ଥୁଆ ହେଇଛି ଏଇଟା ଡାଲି କଦଳୀ ଭଜା ବି ମୁଁ କରିଛି ଆଉ କ'ଣ ସେତିକି ହେଇଛି ଟମାଟୋ ଖଟା ହେବ ଟାଇମ୍ ଟିକେ ଲାଗିବ ତାକୁ ଆସିଗଲେ ଫାଇନାଲି କୁଣିଆମାନେ ଚାଲ ଚାଲ ପାଣି ଧରିକି ଚାଲ ଏଇଠି ଦେବ ପାଣି ଏଇଠି ଦେବ ଏଠି ଦେବ ଆସିଲେ ଧର ଦେବ କଳସ ଆମର ମୁଁ ସେଇଠିକି ଯାଇକି ସମସ୍ତଙ୍କୁ ମୁଣ୍ଡିଆ ମାରିଲାକୁ ଝୁକୋଲି ଟିକେ ଭିଡ଼ିଓ କରିଦେ ପିଲା ଲୋକ ଯେମିତି ଯାହା କରିଦେଇଛି ଆମର ତ ଆଗରୁ ନିର୍ବନ୍ଧ ହେଇଯାଇଛି ସମସ୍ତେ ସମସ୍ତଙ୍କୁ ଚିହ୍ନା ଜଣା ହେଇଯାଇଛୁ ତ ଦେଖନ୍ତୁ ଆଗକୁ କ'ଣ ହେଉଛି ମତେ ଭଲ ଲାଗେ ଖାଇଚାଲ ଖାଇଚାଲ ଭୋଜି କରିବା ପଡ଼େ ହଉ
ସେମାନେ ଘରକୁ ଗଲାବେଳର ଏଇଟା ଭିଡ଼ିଓ, ଝିଅକୁ ସେଇଠି ବି କହିଦେଇଥିଲି ଟିକେ କରିଦେ, କାହିଁକି ସମସ୍ତଙ୍କୁ ଟିକେ ବିଦା କରିବାର ଥିଲା। ଆଉ ସେମାନେ ଆସିଥିଲେ ଝିଅର ଶାଶୁ ଆଉ ତାର ତିନି ଜଣ, ଦୁଇ ଜଣ ନଣନ୍ଦ ହେବେ ଆଉ ଜଣେ ଦେଢ଼ ଶାଶୁ, ତାଙ୍କ ଦେଢ଼ ଶୁର ଏମିତି ସବୁ ଆସିଥିଲେ। ତ ବହୁତ ଜଲ୍ଦି ଆମ ଝିଅର ମ୍ୟାରେଜ୍ ଫିକ୍ସ ହେଇଯାଇଛି 28 February। ଆଗକୁ ବହୁତ ସୁନ୍ଦର ବ୍ଲଗ୍ ଆସିଛି, ଆପଣମାନେ ପ୍ଲିଜ୍ ଏମିତି ମୋ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ, ଆଉ ଭଲ ଲାଗିଲେ କହିବେ, କମେଣ୍ଟ କରିବେ, ଆଉ ବହୁତ ସାରା ଭଲ ପାଇବା ଦେବେ, ସପୋର୍ଟ କରିବେ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆମେ ସନ୍ଧ୍ୟାବେଳେ ପଳେଇ ଆସିଲୁ ଘରୁ, ଭାଇ ସହିତ, ଭାଇ ଡ୍ୟୁଟି ଗଲା ତ ମୋ ତାରିଣା ଛାଡ଼ିଦେଲା। ତ ଘରେ ଯେ ଯାହା ଯେତିକି ବ୍ଲଗ୍ ପାରିଲି ଦେବା ପାଇଁ ଦେଇଦେଲି, ଆଉ ମୋ ଉପରେ ବି ଦାୟିତ୍ୱ ଥିଲା ରୋଷେଇବାସର, ରୋଷେଇବାସ ଟିକେ କରୁଥିଲି, ସେମାନଙ୍କ ସହିତ ଟିକେ କଥାବାର୍ତ୍ତା ବି ହେବାକୁ ପଡ଼ୁଥିଲା। ତ ଝିଅର ଗୋଆ ଆସିଗଲା, ତା'ର ମ୍ୟାରେଜ୍ ଡେଟ୍ ଫିକ୍ସ ବି ହେଇଯାଇଛି, 2 February ତା'ର 28 ତା ବାହାଘର। ତ ସବୁ ବ୍ଲଗ୍ ଆପଣମାନଙ୍କୁ ଦେବି, ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ଦେଖିବେ। ଆଉ ଏ ଭିଡ଼ିଓଟା ଦେଖିଲେ ସବୁ ଧୀରେ ଧୀରେ ମାନେ ସପିଂ ହେବ, ସିଏ ଘରକୁ ଆସିବ ପିଠା ଖାଇବା ପାଇଁ, ଏମିତି ସବୁ ଧୀରେ ଧୀରେ ଭିଡ଼ିଓ ଆସିବ। ଏ ମାସଟା ମୋତେ ପୁରା ବିଜି, ହଜବେଣ୍ଡ ବି ଆସିଯିବେ ବହୁତ ଜଲ୍ଦି। ତ କ'ଣ କରିବା, ଝିଅ ଜନ୍ମ ତ ପର ଘରକୁ, ସିଏ ଆମ ଘରର ଟିକେ ଗେଲି ଝିଅଟା, ମାନେ କାନ୍ଦ ବି ହେଲା, ସେ କାନ୍ଦ ଭିଡ଼ିଓଟା ମୁଁ କରିପାରିଲିନି। ଏମିତି ସବୁ ଜାଗାରେ କ୍ୟାମେରା ନେଇ ରଖିବା ମୋତେ ଭଲ ଲାଗେନି, ତ ଟିକେ ଲଙ୍ଗ ବ୍ଲଗ୍ ବି ଏବେ ଦେଉନଥିଲି, ମୋବାଇଲ୍ ବି ଖରାପ ଥିଲା। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ମୁଁ ଜାଣିନି, ଆଉ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ହଁ, ଯେଉଁମାନେ ନୂଆ ଭିଡ଼ିଓ ଦେଖୁଛି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ଦେବେ। ଆଉ ଆଗକୁ ବହୁତ ସାରା ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ବ୍ଲଗ୍ ଆସିଛି, ଆପଣମାନଙ୍କୁ ଦେଖିବାକୁ ଦେବି, ସବୁ ଯେତିକି ପାରିବି ଚେଷ୍ଟା କରିବି ବ୍ଲଗ୍ ଦେବା ପାଇଁ। ତ ରହୁଛି, ଗୁଡ଼୍ ନାଇଟ୍, ଦେଖା ହେବି ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ, ବାଏ ବାଏ।